ଘରେ ରହି ଆପଣ କିଭଳି ଯୋଉ ନିଜର ଘର ରହିଛି ତାର ଘର ବାରି ପଟ୍ଟା ଆବେଦନ କରିପାରିବେ। ନିହାତି ଭାବେ ଆପଣ ଆଗରୁ ଦେଖିଥିବେ ଯେଉଁ ସମୟରେ ଆପଣଙ୍କ ଘର ଅଛି କିନ୍ତୁ ଘରର ସଠିକ ପଟ୍ଟା ନାହିଁ। ଏଇଭଳି ଆପଣ ଯାହା ଦେଖୁଥିବେ ଏଭଳି ଦସ୍ତାବିଜ ରହିଥାଇପାରେ କିମ୍ବା ଘର ବାରି ପଟ୍ଟା ମଧ୍ୟ ଏଇଭଳି ପଟ୍ଟା ମଧ୍ୟ ଥାଇପାରେ କିନ୍ତୁ ପଟ୍ଟାରେ ଏଠି ଆପଣ ଯାହା ଦେଖୁଛନ୍ତି ପଦର 2 ବିଲ ଦୋ ଫସଲି 2 ଏମିତି ଅନେକ ପ୍ରକାର କିସମ ରହିଥାଏ କିନ୍ତୁ ଏଇ କିସମଟାକୁ ଆପଣ କିଭଳି ଚେଞ୍ଜ କରିପାରିବେ ଘର ବାରି କରିପାରିବେ ଯାହାକି ଆପଣଙ୍କୁ ଲୋନ୍ ନେବା ସମୟରେ ବା କୌଣସି ପ୍ରକାର ଏଗ୍ରିମେଣ୍ଟ କରିବା ସମୟରେ ଆପଣଙ୍କୁ ଘର ବାରିର ଆବଶ୍ୟକତା ପଡ଼ିଥାଏ। ତ ଏବେ ଚାଲନ୍ତୁ ଦେଖିବା ଆମେ କିଭଳି ଭାବେ ଘର ବାରି ପଟ୍ଟା ଆବେଦନ କରିବା। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ସାଇଟ୍ ଅଛି। ଆପଣ ଓଡ଼ିଶା ରେଭିନ୍ୟୁ ସର୍ଭିସ .nic.in ରେ କ୍ଲିକ୍ କରି ଆପଣ ଆସିପାରିବେ। ଯେଉଁ ତାର ମୁଖ୍ୟ ସାଇଟ୍ ଅଛି ପଟ୍ଟା ଆବେଦନର ମୁଖ୍ୟ ସାଇଟ୍ ଅଛି, ଏ ସାଇଟ୍କୁ ଆପଣ ଭିଜିଟ୍ କରି ଆସିପାରିବେ। ତ ଏଠି ଆପଣ ଦେଖୁଥିବେ ଆପ୍ଲାଏ ଫର ମ୍ୟୁଟେସନ ରହିଛି, ଆପ୍ଲାଏ ଫର କନଭର୍ସନ ଅଫ ଏଗ୍ରିକଲଚର ଲ୍ୟାଣ୍ଡ ଟୁ ରହିଛି ଓ ଆପ୍ଲାଏ ଫର କନଭର୍ସନ ମାନେ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ମନରେ ଆପଣ ନାଁଟା ଦେଇଦେବେ। ଓଟିପି ଆସିଯିବ। ଓଟିପି ଭେରିଫାଇ କରି ଆପଣ ଆଗକୁ ପ୍ରୋସେସ ଯିବେ। ଏଠି ଆପଣ ଦେଖନ୍ତୁ ଆପ୍ଲିକେସନ ଫର କନଭେନସନ ଏଠି ରହିଛି। application for conversion of agricultural land for non agriculture purpose जो agricultural land रही ताको non agriculture purpose रे आपण आवेदन कर परिबे। ताको घर बारी पाई मध्ये आवेदन कर परिबे किंतु से एरिया टा आपणर घर हेतिया दरकार बा घर बारी शेड्यूल रे गवर्नमेंट हिसाब रे आसुवा दरकार। तो प्रथमे आपण आवेदन कले का नाम रे आवेदन करिवे, तापर आपण बापा नाम एठी दे देबे, तापर आपण को गां दे देबे, आपण फुल एड्रेस दे देबे। मन रखते एड्रेस सबुदिन ठीक देवे कहीं ना जितेबाला पट्टा आपणकर संपूर्ण भाव हो से समय आपणकर पट्टा आपण घर को पोस्टाल रे आसीबो। तो एटा आपण देखुथे पर्टिकुलर ऑफ लैंड एवं एथिरे आपण देखिबे जिला केउ जिला अछि, तहसील कोन अछि, केउ विलेज बा मौजा केउ मौजा अछि, खाता नंबर कोन अछि, ताकू धरी आपण चूज करबे। तापर एठी आपण देखले खाता नंबर क्लिक कला पर एठी प्लॉट नंबर आसीबो। प्लॉट नंबर पर प्लॉट रो एठी डिटेल आपण को ऑटोमेटिकली शो करबो। आपण डिटेल ऑटोमेटिकली शो कले एथिरे आपण देखिले एठी गोटे रहिछि एरिया अप्लाइड फॉर द कन्वेंशन ऑफ इन एकर जो एरिया को आपण घर बारी करछुंती केते एरिया को आपण घर बारी करिया एवं आपण को प्लॉट रे केते एरिया रहिछि ताको आपण एडे पुट करिवे। तो परवर्ती समय रे या क्लारिफिकेशन इन द स्टेटस ऑफ आर वर्तमान आर केउ स्थिति रे रहिछि से ऑटोमेटिकली आसीबो। तापर एडे स्टेट हाईवे एवं नेशनल हाईवे पाखर रहिछि कि 0.5 किलोमीटर 500 मीटर भीतर रहिछि बा 250 मीटर भीतर रहिछि कि आपण स्टेट हाईवे बा नेशनल हाईवे रहिछि। तापर सिचुएशन ऑफ लैंड ए लैंड टी आपण जो आवेदन करछन जो लैंड टी रहिछि से लैंड टी म्युनिसिपैलिटी कॉर्पोरेशन अछि ना म्युनिसिपैलिटी अछि ना एनएस अछि ना डेवलपमेंट एरिया ना रूरल एरिया अछि, आपण जहा अछि से हिसाब रे क्लिक कर परिबे। तापर समय यूज करबे तो आपण एडा सब क्लिक करे वर्तमान यूज करछि सेति पे मो घर बारी करूछि।
ତ କେବେଠାରୁ ୟୁଜ୍ କରୁଛନ୍ତି, ଆପଣ ଯେଉଁ ସମୟରେ ୟୁଜ୍ କରୁଛନ୍ତି ସେଇ ସମୟ ଦେଇଦେବେ। ମୁଁ 2 ମାସ ପୂର୍ବରୁ ୟୁଜ୍ କରୁଛି, 2 ମାସ ପୂର୍ବରୁ ଦେଇଦେବି। ତାପରେ ସୋର୍ସ ଅଫ୍ ଓନରସିପ୍, ଏଇଟା କେମିତି ଆପଣଙ୍କ ପାଖରେ ଓନରସିପ୍ ହେଲା, ଆପଣ କିଣିଛନ୍ତି ନା ଗିଫ୍ଟ କିଏ ଦେଇଛି ନା ଆପଣ ପୂର୍ବପୁରୁଷର ରହିଥିଲା ନା ଏବଂ ଅନ୍ୟ କୌଣସି ପ୍ରକାର ଅଛି, ତ ଆପଣ ତାକୁ ଧରିକିରି ଆପଣ ଦେଇଦେବେ କିଣିବା ପାଇଁ। ତ ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ ଅଫ୍ ଲ୍ୟାଣ୍ଡ, ଯାହା ଯଦି ଆପଣ ଜାଣିଛନ୍ତି ଭ୍ୟାଲ୍ୟୁ ଅଫ୍ ଲ୍ୟାଣ୍ଡ କ୍ଲିକ୍ କରିବେ, ନହେଲେ ମିନିମମ୍ 1 ରୋଡ୍ ସ୍କୋୟାର ଛାଡ଼ିଦେବେ। ସେଟା ଏ ଆପ୍ରୋକ୍ସିମେସନ୍ ଭ୍ୟାଲ୍ୟୁ, ଏଟା ଗଭର୍ଣ୍ଣମେଣ୍ଟ ସବୁଦିନ କ୍ଲିକ୍ କରେ। ପେମେଣ୍ଟ ଯାହା ପେମେଣ୍ଟ ଅଛି କନଭେନ୍ସନ୍ କରିବା ପାଇଁ ଆପଣ ଦେବାକୁ ପ୍ରସ୍ତୁତ କି, ତାପରେ ସେଠି ଆପଣ ୟେସ୍ କରିବେ, ସବମିଟ୍କୁ ଯିବେ। ସବମିଟ୍ କଲେ ତ ଆପ୍ଲିକେସନ୍ ସେଠି ସକ୍ସେସଫୁଲି ତାପରେ ପଳେଇ ଆସିଲା। ଆପଣ ଆପ୍ଲାଏ କରିବା ଯାହା ଥିଲା ଆପ୍ଲାଏ ପଳେଇ ଆସିଲା, ନା କୋଉ ନାଁରେ ଆପ୍ଲାଏ କରିଛନ୍ତି ଏବଂ ଏଇ ରିସିପ୍ଟଟା ଆପଣ ରଖିଥିବେ। ପରବର୍ତ୍ତୀ ସମୟରେ ଆକୁ ନେଇକି ଗୋଟେ କେସ୍ ନମ୍ବର ଆସିବ। କେସ୍ ନମ୍ବର ଆସିଲେ ଆପଣ ଏଇ ରିସିପ୍ଟ ରହିଛି, ଆପଣ ସେଇ ତହସିଲର ସାଇଟ୍ରେ ଆପଣ ନିଜ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏଇଟାକୁ ଆପଣ ଆପ୍ଲିକେସନ୍ ପରେ ନିହାତି ଆପଣ ପାଖରେ ରଖିବା ଆବଶ୍ୟକ। ଏଭଳି ଭାବରେ ଆପଣ ଘରେ ରହିକରି ନିଜର ପଟ୍ଟା ଆପ୍ଲାଏ କରିପାରିବେ ଏବଂ କୌଣସି ପ୍ରକାର ଅଫିସକୁ ନ ଯାଇ ଆପଣ ନିଜ ଘରେ ନିଜର ଘର ବାରିପଟ୍ଟା ଆବେଦନ କରି ପାଇପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକ, ଲୋକାଲ।